Hello, hi friends, welcome back to my another vlog video. ମୁଁ ଆପଣମାନଙ୍କର ପ୍ରିୟ ଇପ୍ସିତା, ଆସିଯାଇଛି ନୂଆ ବ୍ଲଗ୍ ଭିଡ଼ିଓ ନେଇ। ମୁଁ ଆଜି କରୁଥିଲି ରୋଷେଇ। କ'ଣ କରୁଥିଲି ସେ ତ ମୁଁ ନିଜେ ବି ଜାଣିନି। ମତେ ଯାହା ସବୁ ପରିବା ମିଳିଲା, ମୁଁ ତାକୁ ସବୁ ମିଶେଇ ଘାଣ୍ଟି ଦେଲି। ପ୍ରଥମେ ରସୁଣ, କଞ୍ଚା ଲଙ୍କା, ତେଜପତ୍ର ଆଉ ପଞ୍ଚ ଫୁଟଣକୁ ଟିକେ ଭଲସେ ଭାଜି ଦେଇଥିଲି। ତାପରେ ମୁଁ ଭାଜିଥିଲି ଆଳୁ। ଆଳୁରେ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ି ଦେଇଥିଲି। ଦେଖୁଛ ସାଙ୍ଗମାନେ, ପୁରା ଖତରନାକ ଖାଇବା ହବ ହେଲା। ତମମାନେ ଜାଣିନ, ମତେ ରୋଷେଇ ଆସେ ବହୁତ ଭଲସେ। ଆଳୁ ମୋର ଭଜା ସରିଲା ପରେ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିଥିଲି। ତାପରେ ଟମାଟୋକୁ ପକେଇଦେଲି, କାରଣ ସେ ଟମାଟୋ ଟିକେ ମାନେ ହବ ନା, ଯେମିତି ଆଳୁ ଟମାଟୋ ଟିକେ ସିଝିବ ନା। ତ 10 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଛାଡ଼ି ଦେଇଥିଲି। ତାପରେ ମୋ ହାତକୁ ଯେଉଁ ମସଲା ଆସିଲା, ମୁଁ ସେଥିରେ ଟିକେ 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 ପକେଇ ଚାଲିଲି। ଆଉ ମୁଁ ଏତେ ମୂର୍ଖ, ସେଥିରେ ଗରମ ମସଲା ବି ଆଡ଼୍ କରିଦେଇଥିଲି। ସେ ମୋ ତରକାରୀ ହେଉଛି, ସେଥିରେ ଯାଇ ଗୋଟେ ଟମାଟୋ ବି ପୁରି ଦିଏ। ଖାଲି ତରକାରୀ ତ ଖାଇ ହେବନି, କାରଣ ସେ ତ ପୁରା ବିଷ। ଟମାଟୋ ସହିତ କାକୁଡ଼ି ବି ଆଡ଼୍ କରିଥିଲି। ତ ମୁଁ ଚାଲିଲି ଖାଇବା ପାଇଁ। ନମ୍ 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 ନମ୍। ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଯିବେ। ରହୁଛି, ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।